ଆପଣମାନଙ୍କର ପ୍ରିୟ ହିରୋ ମାନେ ସୁପରଷ୍ଟାର ଅନୁଭବ ମହାନ୍ତି 18 ବର୍ଷ ଧରି ଏହି ସାଂଘାତିକ ରୋଗରେ ପୀଡ଼ିତ ଅଛନ୍ତି। ତେବେ 18 ବର୍ଷ ଧରି ଏହି ରୋଗରେ ପୀଡ଼ିତ ଥିବା ସୁପରଷ୍ଟାର ଅନୁଭବ ମହାନ୍ତି ଏହି କଥାର ଆଜି ନିଜେ ହିଁ ଖୁଲାସା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ସୋ ଫ୍ରେଣ୍ଡସ୍, 18 ବର୍ଷ ଧରି ଗୋଟେ ସାଂଘାତିକ ରୋଗରେ ପୀଡ଼ିତ ଥିବା ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ନିଜେ କହିଛନ୍ତି। 14 ନଭେମ୍ବର ବିଶ୍ୱ ଡାଇବେଟିସ୍ ଦିବସ ବିଶ୍ୱରେ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କୁ ବୃଦ୍ଧି ପାଉଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ଡାଇବେଟିସ୍ ସମ୍ପର୍କରେ ଏହି ଦିନରେ ଜନସଚେତନତା କରାଯାଇଥିଲା। ଏହି କ୍ରମରେ ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ସାମିଲ ଅଛନ୍ତି, କାରଣ ସେ 18 ବର୍ଷ ହେବ ଡାଇବେଟିସ୍ ପୀଡ଼ିତ ଏବଂ ଏଥିପାଇଁ ନିୟମିତ ଇନ୍ସୁଲିନ୍ ମଧ୍ୟ ନେଉଥିବା କହିଛନ୍ତି ଅନୁଭବ। ତେବେ ଅନୁଭବଙ୍କୁ ଦୀର୍ଘ 18 ବର୍ଷ ହେବ ଡାଇବେଟିସ୍ ହୋଇଛି ଏବଂ ସେ ନିୟମିତ ଇନ୍ସୁଲିନ୍ ମଧ୍ୟ ନେଉଛନ୍ତି। ଡାଇବେଟିସ୍କୁ ନେଇ ଅନୁଭବ କହନ୍ତି, ଡାଇବେଟିସ୍ ମାରାତ୍ମକ ରୋଗ ନୁହେଁ, ଶରୀରରେ ଇନ୍ସୁଲିନ୍ ଅଭାବ ହେଲେ ଡାଇବେଟିସ୍ ଆକ୍ରମଣ କରିଥାଏ ବା ଡାଇବେଟିସ୍ ଆକ୍ରାନ୍ତ ହେଲେ ଭୟଭୀତ ନ ହୋଇ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ, ନଚେତ୍ ଏହା ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ଆମେମାନେ ଡାଇବେଟିସ୍ ପ୍ରତିକାର କରିପାରିଲେ ସାଧାରଣ ଲୋକଙ୍କ ଠାରୁ ମଧ୍ୟ ଦିନ ବଞ୍ଚିପାରିବା। ଏଯାବତ୍ ଭାରତରେ 62 ମିଲିୟନରୁ ଅଧିକ ଲୋକେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି ବୋଲି ଅନୁଭବ ନିଜେ ମତ ପ୍ରକାଶ କରିଛନ୍ତି। ତେବେ ଅନୁଭବଙ୍କ କହିବା ଅନୁସାରେ ଡାଇବେଟିସ୍ ଗୋଟେ ମାରାତ୍ମକ ରୋଗ ନୁହେଁ, ସେ ନିଜେ ମଧ୍ୟ 18 ବର୍ଷ ହେବ ଏହି ରୋଗରେ ପୀଡ଼ିତ ଅଛନ୍ତି। ତେବେ ଆପଣମାନଙ୍କ ସୁପରଷ୍ଟାର ଅନୁଭବଙ୍କର ଏହିପରି ଗୋଟେ ରୋଗ ବିଷୟରେ ଜାଣି ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଓଲିଉଡ଼ର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ବାଏ ବାଏ। Body, yeah, that's my Maserati going ham. No salami, that's your chick. If I like it, then I'm straight. Boat